ସମସ୍ତେ କୁହନ୍ତି ଦୁନିଆ ବଦଳି ଯାଉଛି, କିନ୍ତୁ ସତ କଥା ହେଲା ଦୁନିଆ ନୁହେଁ, ପ୍ରକୃତରେ ତ ମଣିଷମାନେ ହିଁ ବଦଳି ଯାଆନ୍ତି। ଜୀବନରେ ଏହି ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ସମ୍ପର୍କକୁ କେବେ ବି ପଇସା ସହିତ ତୁଳନା କରନ୍ତୁ ନାହିଁ। କାହିଁକି ନା ପଇସା 2 ଦିନରେ ସରିଯାଇଥାଏ, କିନ୍ତୁ ସମ୍ପର୍କ ସାରା ଜୀବନ କାମରେ ଆସିଥାଏ। ଗଛଟିଏ ଥରେ ମରିଗଲା ପରେ ସେଥିରେ ଆଉ ଯେତେ ପାଣି ଦେଲେ ବି ସେ ଗଛ ଆଉ ବଞ୍ଚି ନଥାଏ। ଠିକ୍ ସେମିତି ସମ୍ପର୍କ ଭିତରେ ଥରେ ବିଶ୍ୱାସ ଭାଙ୍ଗିଗଲେ ଆଉ କେବେ ବି ସେ ସମ୍ପର୍କ ଯୋଡ଼ି ହୋଇନଥାଏ। ତେଣୁ କେବେ ବି କାହା ସହିତ ବିଶ୍ୱାସଘାତକତା କରନ୍ତୁ ନାହିଁ। ମଣିଷ ଯେତେ ଆଗକୁ ଗଲେ ମଧ୍ୟ ଏହି 2ଟି କ୍ଷେତ୍ରରେ ସବୁବେଳେ ହାରି ଯାଇଥାଏ। ପ୍ରଥମେ ମଣିଷ ଦୁଃଖକୁ ବିକ୍ରି କରିପାରେ ନାହିଁ ଏବଂ ଦ୍ୱିତୀୟରେ ମଣିଷ ସୁଖକୁ ମଧ୍ୟ କିଣିପାରେ ନାହିଁ।